ଦର୍ଶକ ବନ୍ଧୁ, ଆପଣ ଯଦି ବହୁତ ଦୁଃଖରେ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ସମସ୍ୟାରେ ଫସି ଯାଇଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ଅଟେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, କାହାର ନାମ ଚିନ୍ତା କରି ବାଛନ୍ତୁ ଗୋଟିଏ ନମ୍ବର ଏବଂ ଦେଖନ୍ତୁ ଆପଣଙ୍କର ଦୁଃଖ କେବେ ସରିବ। ପ୍ରଥମରୁ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଅଙ୍କଶାସ୍ତ୍ର ଉପରେ ଆଧାରିତ ଅଟେ। ଅଙ୍କଶାସ୍ତ୍ର ଅନୁସାରେ ଆପଣଙ୍କ ଜୀବନରେ ଆଗକୁ ଘଟିବାକୁ ଯାଉଥିବା କିଛି ଭବିଷ୍ୟବାଣୀ ବିଷୟରେ ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ। ଦେଖନ୍ତୁ, ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହିଁ ଯିଏକି ନିଜର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହିଁନଥାଏ। ସଦାସର୍ବଦା ଆମ ଜୀବନରେ କିଛି ଏପରି ଘଟିଥାଏ, ଯାହାକି ଆମ ଜୀବନରେ ହଠାତ୍ ଘଟିଥାଏ, ଯାହା ପାଇଁ ଆମେ ପୂର୍ବରୁ ପ୍ରସ୍ତୁତ ନଥାଉ। ଆମର ସମୟ ଏମିତି ଚାଲିଥାଏ କି ଯାହାକି ଆମ ଅତୀତର କିଛି କର୍ମ କିମ୍ବା ପୂର୍ବଜନ୍ମର କିଛି କର୍ମ ପାଇଁ ଆମେ ଏପରି ଭୋଗ କରିଥାଉ ଏବଂ ଆପଣଙ୍କ ଜୀବନରେ ଆଗକୁ ଯାହା ବି ଘଟିବାକୁ ଯାଉଅଛି, ତାହା ମଧ୍ୟ ଆପଣଙ୍କ କର୍ମର ଫଳ ଅନୁସାରେ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ଯାହା ତ ଘଟିବାର ଅଛି, ତାହା ତ ନିଶ୍ଚିତ ଭାବରେ ଘଟିବ। ଯଦି ଆମେ ଆଗୁଆ କିଛି ସଂକେତ ଜାଣିପାରିବା, ତ ଆମେ କିଛି ମାତ୍ରାରେ ସଚେତନ ରହିପାରିବା। ସେଥିପାଇଁ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ଅଟେ। ଆପଣ ଆପଣଙ୍କର ଫାଇଦା ନିମନ୍ତେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ସ୍କ୍ରିନ୍ ଉପରେ ତିନୋଟି ନମ୍ବର ଦିଆଯାଇଛି, 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର। ଏହି ତିନି ଗୋଟି ସଂଖ୍ୟା ମଧ୍ୟରୁ ଆପଣମାନେ କୌଣସି ବି ଗୋଟିଏ ସଂଖ୍ୟାକୁ ବାଛନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ଆଗାମୀ ଭବିଷ୍ୟତ କିପରି ରହିବ, ବର୍ତ୍ତମାନ ସମୟ ଆପଣଙ୍କର କିପରି ଚାଲୁଛି ଏବଂ ବହୁତ କିଛି ଗୁପ୍ତ କଥା ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଆପଣମାନଙ୍କ ପାଇଁ 5 ସେକେଣ୍ଡର ସମୟ ରହିଛି। ଆପଣ ଏଥିମଧ୍ୟରୁ କୌଣସି ବି ଗୋଟିଏ ସଂଖ୍ୟାକୁ ବାଛନ୍ତୁ। ଯେଉଁଟି ଆପଣଙ୍କୁ ଅଧିକ ପସନ୍ଦ ଆସୁଛି, ସେହି ସଂଖ୍ୟାଟିକୁ ବାଛନ୍ତୁ। ସେହି ସଂଖ୍ୟାର ଆଧାରରେ ଆପଣ ଆପଣଙ୍କ ନିଜସ୍ୱ ଜୀବନ ବିଷୟରେ ବହୁତ କିଛି ଜାଣିବାକୁ ପାଇବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି ଏବଂ ଆପଣଙ୍କର ଦୁଃଖ କେବେ ସରିବାକୁ ଯାଉଛି। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଆପଣଙ୍କ ପ୍ରିୟ ଦେବାଦେବୀଙ୍କ ନାମ ଅବଶ୍ୟ ଲେଖିଦିଅନ୍ତୁ। ତ ଏବେ ଆସନ୍ତୁ ଜାଣିବା, ଯଦି ଆପଣ ପ୍ରଥମ ସଂଖ୍ୟାଟିକୁ ବାଛିଛନ୍ତି କିମ୍ବା 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ବର୍ତ୍ତମାନ ଆପଣଙ୍କର ଖର୍ଚ୍ଚ ବଢ଼ିଯାଇଛି। ଆୟଠାରୁ ଅଧିକ ବ୍ୟୟ ହେବାକୁ ଲାଗୁଛି। ଆପଣ କିଛି ପଇସାକୁ ସଞ୍ଚୟ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ସେପରି କରିପାରୁନାହାନ୍ତି। କୌଣସି ଉପାୟରେ ଆପଣଙ୍କ ପାଖରୁ ଧନ ଖର୍ଚ୍ଚ ହୋଇଯାଉଛି। ଆପଣ ନାନା ବ୍ୟସ୍ତତାରେ ପଡ଼ି ଛଟପଟ ହେଉଛନ୍ତି। ମନରେ ବିଭିନ୍ନ ପ୍ରକାରର ଆଶଙ୍କା ଆସୁଛି ଏବଂ କାର୍ଯ୍ୟରେ ବହିର୍ଭୂତ ଯୋଗ ଦେଖାଦେଉଛି। ମନକୁ ମନ ଆପଣଙ୍କ ଆପଣାର ଲୋକମାନେ ଆପଣଙ୍କୁ ଛାଡ଼ି ଦୂରକୁ ଚାଲି ଯାଉଛନ୍ତି। ଟିକେ ଟିକେ କଥା ପାଇଁ ଆପଣଙ୍କର ସମ୍ପର୍କ ଭାଙ୍ଗି ଯାଉଛି। ଆପଣ ପୂର୍ବରୁ ଯାହାକୁ ଭଲ ପାଉଥିଲେ, ସେ ବର୍ତ୍ତମାନ ଆପଣଙ୍କଠାରୁ ଦୂରେଇ ଯାଇଛି। ଏପରି କିଛି ସମସ୍ୟା ଆପଣଙ୍କ ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛି। ବର୍ତ୍ତମାନ ଆପଣ ବହୁତ ସମସ୍ୟା ଦେଇ ଗତି କରୁଛନ୍ତି। ତେବେ ଜାଣି ରଖନ୍ତୁ କି ଏହା ଆପଣଙ୍କର ପୂର୍ବ ଦଶାର ଫଳ ଥିଲା। ଏହି ଦଶା ପାଇଁ ଆପଣ ବର୍ତ୍ତମାନ ସର୍ବହରା ହୋଇଯାଇଛନ୍ତି, କିନ୍ତୁ ଈଶ୍ୱରଙ୍କ କୃପାରୁ ଆପଣଙ୍କର ସେମିତି କିଛି ବଡ଼ ଅଘଟଣ ହୋଇନାହିଁ। ଆପଣ ବର୍ତ୍ତମାନ ଚିନ୍ତା ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କର ଖରାପ ଫଳ ଭୋଗିବାର ସମୟ ଚାଲିଯାଇଛି ଏବଂ ବର୍ତ୍ତମାନ ଆପଣଙ୍କୁ ବହୁତ ଶୁଭାଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି। ସନ୍ତାନ ସୁଖ, ଯଶକୀର୍ତ୍ତିରେ ଲାଭ ଏବଂ କର୍ମକ୍ଷେତ୍ରରେ ଉନ୍ନତି ଆସିବାକୁ ଯାଉଛି। ଧନପ୍ରାପ୍ତି ଯୋଗ ମଧ୍ୟ ବନିବାକୁ ଯାଉଛି। ଧନକୁ ନେଇ ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଧନକୁ ଅର୍ଜନ କରିବାର ସମସ୍ତ ଦିଗ ଆପଣଙ୍କୁ ଏବେ ଜଣାପଡ଼ିଯାଇଛି। ଆପଣ ପୂର୍ବରୁ ଯାହା ବି କିଛି ସମସ୍ୟାରେ ଥିଲେ, ତାହା ବର୍ତ୍ତମାନ ଦୂର ହୋଇଯିବ। ସନ୍ତାନକୁ ନେଇ ଆପଣ ପୂର୍ବରୁ ବହୁତ ଚିନ୍ତାରେ ଥିଲେ। ଈଶ୍ୱରଙ୍କ କୃପାରୁ ସନ୍ତାନ ସୁଖ ମଧ୍ୟ ଏବେ ଭୋଗ କରିବେ। ଆପଣଙ୍କର ଯାହା ବି କିଛି ଅଯଥାରେ ଖର୍ଚ୍ଚ ହୋଇଯାଉଥିଲା, ଏବେ ତାହା ଆଉ ଖର୍ଚ୍ଚ ହେବ ନାହିଁ। ଆପଣ କିଛି ପଇସା ମଧ୍ୟ ସଞ୍ଚୟ କରିପାରିବେ। ଆପଣଙ୍କର ଆର୍ଥିକ ପରିସ୍ଥିତିର ସମ୍ବଳ ନଥିଲା। ଆପଣଙ୍କ ଆର୍ଥିକ ପରିସ୍ଥିତି ଭଲ ନଥିଲା। ଏବେ ବର୍ତ୍ତମାନ ଆପଣଙ୍କର ଆର୍ଥିକ ପରିସ୍ଥିତିର ଉନ୍ନତି ନଥିଲା, ସେଥିରେ ମଧ୍ୟ ଉନ୍ନତି ହେବ। ଆପଣଙ୍କର ଆୟ ତୁଳନାରେ ବ୍ୟୟ କମ୍ ହୋଇଯିବ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଆପଣ ଗୋଟିଏ କଥା ମନେ ରଖନ୍ତୁ କି ବହୁତ ସହଜରେ ଆପଣ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣ ସଦାସର୍ବଦା ତର୍କର ସାହାଯ୍ୟ ନିଅନ୍ତୁ, ବିବେକର ସାହାଯ୍ୟ ନିଅନ୍ତୁ। ଯାହା ବି ନିଷ୍ପତ୍ତି ନେଉଛନ୍ତି, ଭାବିଚିନ୍ତିକି ନିଅନ୍ତୁ। କାହାକୁ ଆଶାଠାରୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ ଏବଂ କାହା କଥାରେ ବି ଭାସି ଯାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ 1 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତାହେଲେ କମେଣ୍ଟ ବକ୍ସରେ 1 ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା 2 ନମ୍ବର ସଂଖ୍ୟା ବିଷୟରେ। ଯେଉଁମାନେ 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ସେମାନଙ୍କର ଭାଗ୍ୟ କ'ଣ କହୁଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ସ୍ତ୍ରୀ ଲାଭର ଯୋଗ ଦେଖାଦେଉଛି। ମନର ସମସ୍ତ ଇଚ୍ଛା ବର୍ତ୍ତମାନ ପୂରଣ ହେବାକୁ ଯାଉଛି। କର୍ମକ୍ଷେତ୍ରରେ ଯେଉଁମାନେ ସିଦ୍ଧି ଲାଭ କରିପାରୁନଥିଲେ, ସେମାନଙ୍କୁ ନୂତନ କର୍ମ ପ୍ରାପ୍ତି ହେବାକୁ ଯାଉଛି ଏବଂ ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପ୍ରମୋସନ୍ ହେବାର ଯୋଗ ରହୁଛି। ଏବଂ ଯେଉଁମାନେ ବିବାହର କାମନା ରଖୁଥିଲେ, ବହୁତ ଲମ୍ବା ସମୟ ଧରି ବିବାହର ଯୋଗ ଦେଖାଦେଉନଥିଲା, ତ ବର୍ତ୍ତମାନ ସେମାନଙ୍କୁ ବିବାହ ସୁଖ ମଧ୍ୟ ପ୍ରାପ୍ତି ହେବ। ମନେ ରଖନ୍ତୁ, ଶୁଭ ଫଳ ସର୍ବଦା ବିଳମ୍ବରେ ଆସିଥାଏ। ଅପେକ୍ଷାର ଫଳ ମିଠା ହୋଇଥାଏ। ଏବଂ ଯେଉଁ ବ୍ୟକ୍ତିମାନେ ସନ୍ତାନର କାମନା ରଖିଥିଲେ, ସେମାନଙ୍କୁ ଆଗକୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। କାର୍ଯ୍ୟକ୍ଷେତ୍ରକୁ ନେଇ ସମସ୍ତ ସମସ୍ୟା ଏବେଠାରୁ ଦୂର ହୋଇଯିବ। ଯେଉଁମାନେ ବି କର୍ମକ୍ଷେତ୍ରକୁ ନେଇ ଚିନ୍ତିତ ଥିଲେ, ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ମନ୍ଦଦଶା ଚାଲିଅଛି, ଯାହାଫଳରେ ଆପଣ ବହୁତ ସମସ୍ୟାରେ ଅଛନ୍ତି। ଆପଣଙ୍କର ଧନହାନିର ମଧ୍ୟ ଯୋଗ ରହୁଛି। କିଛି ବ୍ୟକ୍ତିମାନେ ଆପଣଙ୍କର ଶତ୍ରୁ ହୋଇଯାଇଛନ୍ତି। ଆପଣଙ୍କ ଘର ପରିବାରରେ ଅଶାନ୍ତି ଲାଗି ରହିଛି, କଳି ଝଗଡ଼ା ଲାଗି ରହିଛି। ସ୍ତ୍ରୀ ମଧ୍ୟ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ବର୍ତ୍ତମାନ ଆପଣଙ୍କ ପରିବାରରେ ମନ ମତାନ୍ତର ଭଳି ପରିସ୍ଥିତି ସୃଷ୍ଟି ହେଉଥିଲା। ଭାଇ ଭାଇ ମଧ୍ୟରେ କଳି, ବାପ ପୁଅ ମଧ୍ୟରେ କଳି, ଏପରି କିଛି ପରିସ୍ଥିତି ସୃଷ୍ଟି ହେଉଥିଲା। ବର୍ତ୍ତମାନ ଠାରୁ ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଆଗାମୀ ଭବିଷ୍ୟତ କହୁଛି, ଆପଣଙ୍କ ଜୀବନରୁ ଏପରି କିଛି ସମସ୍ୟା ଦୂର ହୋଇଯିବ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ପୁରୁଣା ମିତ୍ରମାନଙ୍କ ସହ ଭେଟ ହୋଇପାରେ। ପୁରୁଣା ମିତ୍ରମାନେ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରିପାରନ୍ତି। ଆପଣଙ୍କର ସମସ୍ତ ଶତ୍ରୁମାନେ ପରାଜିତ ହେବେ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ ଆଉ ଆଗକୁ ଋଣ କରଜରେ ବୁଡ଼ି ରହିବେନି। ଆପଣ ପୂର୍ବରୁ ଯାହା ବି କିଛି ଋଣ କରିଥିଲେ, ତାହା ବର୍ତ୍ତମାନ ସୁଝିବାକୁ ଯାଉଛନ୍ତି। ଆପଣ ଆଗକୁ ଋଣ ଭିତରେ ଆଉ ଜୀବନକୁ ଅତିବାହିତ କରିବେ ନାହିଁ। ଆପଣ ଆଉ ଚିନ୍ତା ପ୍ରକାଶ କରନ୍ତୁ ନାହିଁ। ଗ୍ରହମାନେ ଆପଣଙ୍କର ସପକ୍ଷରେ ଅଛନ୍ତି। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯାନବାହନ ଚଳାଇବା ବେଳେ ବହୁତ ସତର୍କତାର ସହ ଯାନବାହନ ଚଲାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ 2 ନମ୍ବର ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା, ଯେଉଁମାନେ 3 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତାଙ୍କର ଭାଗ୍ୟ କ'ଣ କହୁଛି। ଦେଖନ୍ତୁ, କିଛି ଦୁର୍ଘଟଣା ଘଟିଲେ ଆପଣ କ୍ଲେଶ ପାଉଛନ୍ତି, କିନ୍ତୁ ଆପଣ ବାସ୍ତବରେ ଜାଣିପାରୁନାହାନ୍ତି କି ଏମିତି କାହିଁକି ହେଉଛି। ଆପଣ ଏହିଭଳି ପରିସ୍ଥିତି ଅତୀତ ଜୀବନରେ କିମ୍ବା ଆଗକୁ ଆସୁଥିବା ସମୟରେ ଅନୁଭବ କରିବାକୁ ଯାଉଛନ୍ତି। ସବୁ ସମୟରେ କିଛି ନା କିଛି ଅଭାବ ଲାଗି ରହୁଛି। ଆପଣ ଯେତେ ବି ରୋଜଗାର କରୁଛନ୍ତି, ତାହା ଖର୍ଚ୍ଚ ହୋଇଯାଉଛି। ପଇସା ଆପଣଙ୍କ ପାଖରେ ରହୁନାହିଁ। ଆପଣ ଯେତେ ଚିନ୍ତା କଲେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାରର ଲାଭ ହେଉନାହିଁ। ତା ସହିତ ସନ୍ତାନ ସନ୍ତତିଙ୍କ ଚିନ୍ତାରେ ଆପଣ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେଉଛନ୍ତି, ତାହା ସମ୍ପୂର୍ଣ୍ଣ ହେଉନାହିଁ। ସେଥିପାଇଁ ମଧ୍ୟ ଆପଣ ବହୁତ ଦୁଶ୍ଚିନ୍ତାରେ ଅଛନ୍ତି। ତ ଜାଣି ରଖନ୍ତୁ କି ଆପଣଙ୍କ ବର୍ତ୍ତମାନ ସମୟ କିଛି ଏହିପରି ରହିଛି। ଆପଣ କେବଳ ଏହି ସମୟକୁ ଅତିବାହିତ ହେବାକୁ ଦିଅନ୍ତୁ, କାହିଁକି ନା ଆଉ ଅଳ୍ପ ଦିନ ମଧ୍ୟରେ ହିଁ ଆପଣଙ୍କର ଏହିସବୁ ସମସ୍ୟା ଦୂର ହେବାକୁ ଯାଉଛି। ଆପଣଙ୍କ ପାଇଁ ଦକ୍ଷିଣକାଳୀଙ୍କ ଉପାସନା କରିବା ବହୁତ ଲାଭକାରୀ ହେବ। ଗୋଟିଏ କଥା ମନେ ରଖନ୍ତୁ କି ଆପଣ କାହାକୁ ବି ଅତି ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଅଯଥାରେ ଆପଣଙ୍କର ଧନ ବ୍ୟୟ ହୋଇଯାଉଛି। ଗୁପ୍ତ ଶତ୍ରୁମାନେ ଆପଣଙ୍କର ଜାତ ହେଉଛନ୍ତି, ଯାହା ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କର ବର୍ତ୍ତମାନ ଏପରି ସମୟ ଚାଲୁଛି କି ଯେଉଁ କାର୍ଯ୍ୟରେ ଆପଣ ହାତ ଦେଉଛନ୍ତି, ସେହି କାର୍ଯ୍ୟରେ ଆପଣଙ୍କୁ ବିଫଳତା ଦେଖାଦେଉଛି। ଆପଣଙ୍କର ରୋଜଗାର କମ୍ ହେଉଥିବା ବେଳେ ଆପଣଙ୍କର ଖର୍ଚ୍ଚ ବଢ଼ିଯାଉଛି। ଏପରି ସମସ୍ୟା ଆପଣଙ୍କ ଜୀବନରେ ବହୁତ ପୂର୍ବରୁ ହିଁ ଘଟି ଆସୁଅଛି। ବର୍ତ୍ତମାନ ଆପଣ ଆଉ ଚିନ୍ତା ପ୍ରକାଶ କରନ୍ତୁ ନାହିଁ, କାହିଁକି ନା ଯାହା ସବୁ ଆପଣଙ୍କୁ କୁହାଗଲା, ତାହା ବର୍ତ୍ତମାନ ଅତୀତ ହୋଇଯାଇଛି। ଆପଣଙ୍କ ଭବିଷ୍ୟତରେ ବହୁତ ସୁଖ ସମୟ ଆସିବାକୁ ଯାଉଛି। ଆପଣ ବହୁତ ଅଧିକ ଖରାପ ସମୟ ଦେଇ ଗତି କରିସାରିଲେଣି। ଏହା ହିଁ ଆପଣଙ୍କ ପାଇଁ ସତ୍ୟ ଅଟେ। ସନ୍ତାନମାନଙ୍କୁ ନେଇ ଯାହା ବି କିଛି ସମସ୍ୟା ଥିଲା, ତାହା ଆପଣଙ୍କ ମନରୁ ଦୂର ହୋଇଯିବ ଏବଂ ସନ୍ତାନଙ୍କ ପାଇଁ ଆପଣ ବହୁତ ଅଧିକ ଗର୍ବ କରିବେ। ଯେଉଁମାନେ ନୂତନ ଚାକିରିର ଆଶାରେ ଥିଲେ, ସେମାନଙ୍କୁ ତାଙ୍କର ମନ ମୁତାବକ ଚାକିରି ପ୍ରାପ୍ତ ହେବାକୁ ଯାଉଛି। ଯଦି ଆପଣ 3 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତାହେଲେ କମେଣ୍ଟ ବକ୍ସରେ 3 ଲେଖିଦିଅନ୍ତୁ ଏବଂ ଯେଉଁମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନେ କମେଣ୍ଟ ବକ୍ସରେ ତାଙ୍କ ଇଷ୍ଟ ଦେବାଦେବୀଙ୍କ ନାମ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।